ମୁଁ ଫାଷ୍ଟ ନେଇକିନା ମୋ ସ୍ତ୍ରୀକି ନେଇକି ବସେଇ ଦେଇ ଆସିଲି ପାଲରେ। ତାପରେ ପଛରେ ଆସିଲି ମାଆଙ୍କୁ ନେଇକିନା ଗଲି। ମାଆଙ୍କୁ ନେଇ ଗଲାବେଳକୁ ପାଠାଗାର ଅଛି, ସେଇଠି ରଖୁନୁ ଭେଟ ହେଲା। ଭେଟ ହେଲା, ସିଏ ମୋତେ ଓଲଟି କହିଲା କୁଆଡ଼େ ଯାଉଛି? ମୁଁ କହିଲି ଯାତ୍ରା ଦେଖିବାକୁ ଯାଉଛି। କହିଲା ପାଣ କେବେ ଯାତ୍ରା ଦେଖିଲେଣି? ମୁଁ କହିଲି ଏମିତି କ'ଣ କହୁଛୁ? ନା ପାଣ ପାଇଁ ଟିକେଟ୍ ନାହିଁ। ପାଣ ଯେମିତି ବାରମ୍ବାର କହିଲେ, ମାଆ ଅଛି ସେଠୁ ପେଲା ଠେଲା ହେଇକିନା ଝଗଡ଼ା ହେଇଛି। ବିଜୟ ସାମଲ, କାହ୍ନା ସାମଲ, ବାବୁ ସାମଲ ସେ ପଛରେ ଯାଉଥିଲେ। ନା ଆସୁନି ଆଜ୍ଞା ନା ମା ଅଛି, ହଁ ମା ଥିଲେ। ମା ମୋ ପାଖରେ ଥିଲେ। ଦେନ୍ ପେଲା ଠେଲା ହେଲେ, ସିଏ ସେଠୁ ମୋ କତିକି ଆସିଲେ। ମୋ କତିକି ଆସିବା ଭିତରେ ସେ 40-45 ଜଣ ପୁରା ଏକାଠି ହେଇଗଲେ। ମାରିଛନ୍ତି ଏଠି ବି ଦାଗ ହେଇଛି। ମୁଁ ଇଞ୍ଜେକ୍ସନ୍ ନେଇଛି, କାଲି ଯାଇଥିଲି ରିପୋର୍ଟ। ତା ଦାଗଟା ଦେଖିଲ ଟିକେ? ଦାଗଟା ଆଉ ଗୋଟେ ତା ଭାଇକି ବି ସାର୍ ମାରିଛନ୍ତି, ଦେଖନ୍ତୁ ସେ ଦାଗଟା। ଦାଗଟା କଡ଼ କରି ଭାଇକି ବି ବାଡ଼େଇଛନ୍ତି। ଭାଇର ବି ଦାଗ ଅଛି ସାର୍। ଭାଇକି ସେଇଟା ବି ରେକର୍ଡିଂ କରନ୍ତୁ, ସେଇଟା ବି ଦେଖିବା ଦରକାର। ଏଇଟା ଦେଖନ୍ତୁ ସାର୍, ହଁ এইটা দিয়েছি। আমি সব দেখি। হ্যাঁ ঠিক আছে। ଗୋଇଠା ମାରିଛନ୍ତି। ତା ଭିତରେ ସିଏ ମାନେ ମଡ଼ା ଚଳା ଦଳା ଚକଟା ହେଇକିନା ତାଙ୍କର ଜଣଙ୍କର ମୁଣ୍ଡ ଫାଟିଛି ସେ ଡଳେରେ। ଆଚ୍ଛା, ଆମକୁ ପୁରା ମାନେ ଗୋଟେ ବତାରେ ବାଡ଼େଇଛନ୍ତି। ବର୍ତ୍ତମାନ ସିଏ ଏଫଆଇଆର କରିଛନ୍ତି ଯେ ଆମେ ତାଙ୍କ ମୁଣ୍ଡ ଫଟେଇ ଦେଇଛୁ। ଇନୁକିଆର ବି ଆଇନ କରନ୍ତୁ। ଆମେ 250-300 ଘର ଭିତରେ ଆମେ 12ଟି ଘର ଅଛି। 40-45 ଜଣଙ୍କୁ ଆମେ 4 ଜଣ ମାରିବାଟା ସମ୍ଭବ? ସତ କଥା। ମାଙ୍କ ଦିନ ସତ କଥା କହିଲା ପରେ ପ୍ରାଣ କେବେଠୁ ଯାତ୍ରା ଦେଖିଲେଣି, ଏହା ତ? ଏତିକି କହିବା ଭିତରେ ତମେ ତାଙ୍କୁ କହିଥିବ। ତମେ କ'ଣ କହିଲ? ତମେ ମା କିଏ ଶଳା ଶୁଥିବ ନହେଲେ? ନାଇଁ ମୁଁ ସେଗୁରା ସେ ଯେ ପାଣ କହିଲା, ନାଇଁ ସେଗୁରା ଯେତେବେଳେ ସେ ପାଣ କହିଥିବ 3-4 ଥର କହିଥିବ।